ୱେଲକମ୍ ଟୁ ସକ୍ସେସ୍ ଟାଇମ୍ ଚ୍ୟାନେଲ୍। ସକ୍ସେସ୍ ଟାଇମ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ୱାନ୍ ଅଫ୍ ଦ ବେଷ୍ଟ ପୋଷ୍ଟ, ଓକେ, ଯେଉଁଟା ରିକ୍ୱାର୍ମେଣ୍ଟ ଆସିଛି। ତ ସେ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ପୋଷ୍ଟ, ଏନ୍ଫୋର୍ସମେଣ୍ଟ ଅଫିସର୍ସ ଆଣ୍ଡ ଆକାଉଣ୍ଟାନ୍ସ ଅଫିସର୍ସ ପୋଷ୍ଟ। ଟୋଟାଲ୍ ନମ୍ବର ପୋଷ୍ଟ ଆପଣଙ୍କୁ ଏଠି କ୍ଲିଅର୍ଲି ଭିଜିବଲ୍ ହେଉଥିବ, 421। ଓକେ, ମାନେ ବେଷ୍ଟ ଅପରଚ୍ୟୁନିଟି କହିବାକୁ ଗଲେ ଆପଣଙ୍କ ପାଇଁ। ତ ପ୍ଲିଜ୍ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ଫିଲ୍ଅପ୍ କରନ୍ତୁ। ଇଏ ୟୁପିଏସ୍ସିର, ୟୁପିଏସ୍ସି ଏନ୍ଫୋର୍ସମେଣ୍ଟ ଅଫିସର 2020। ତ ଟୋଟାଲ୍ 421 ପୋଷ୍ଟ। ଓକେ, ତ ଦେଖିବା ପୋଷ୍ଟ ବିଷୟରେ, ପୋଷ୍ଟ ଆକ୍ଚୁଆଲି କ'ଣ। ଓକେ, ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ସ ନ୍ୟୁ ଦିଲ୍ଲୀ ହାଜ୍ ଇନ୍ଭାଇଟେଡ୍ ଅନ୍ଲାଇନ୍ ଆପ୍ଲିକେସନ୍ସ ଫର୍ ଦ ପୋଷ୍ଟ ଅଫ୍ ଏନ୍ଫୋର୍ସମେଣ୍ଟ ଅଫିସର ଅର୍ ଆକାଉଣ୍ଟସ୍ ଅଫିସର୍ସ ଅଣ୍ଡର ଏମ୍ପ୍ଲଇଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ସ। ମିନିଷ୍ଟ୍ରି ଅଫ୍ ଲେବର୍ ଆର୍ ଏମ୍ପ୍ଲୟମେଣ୍ଟସ୍, ମିନ୍ସ ଏ ଯେଉଁ ପୋଷ୍ଟ ଆସୁଛି ଆପଣଙ୍କର, ମିନିଷ୍ଟ୍ରି ଅଫ୍ ଲେବର୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ଅଣ୍ଡରରେ ଆସୁଛି। ତ ୟୁପିଏସ୍ସି ହାଜ୍ ନୋଟିଫାଇଡ୍ ଏ ଟୋଟାଲ୍ 421 ଫର୍ ଦ ପୋଷ୍ଟ। କେତେ? 421 ଫର୍ ଦ ପୋଷ୍ଟ। ନାଓ ଇଲିଜିବିଲି ଆର୍ ଇଣ୍ଟରେଷ୍ଟେଡ୍, ଇଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ କ୍ୟାନ୍ ଆପ୍ଲାଏ ଓନ୍ଲି ଅନ୍ଲାଇନ୍ ଓନ୍ଲି ଏଗେନ୍ସ ଦିସ୍ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁ ଅନ୍ଲାଇନ୍ ରିକ୍ୱାର୍ମେଣ୍ଟ ଆପ୍ଲିକେସନ୍ସ ବାଇ 31 January। ଆଣ୍ଡ ବହୁତ ପିଲାଙ୍କ କମ୍ପ୍ଲେନ୍ ଥାଏ କି ସାର୍ ଆର ଯେଉଁ ଏକ୍ଜାମ୍ ସେଣ୍ଟର ହେବ କେଉଁଠି, ମନେ ରଖନ୍ତୁ ଆର ଏକ୍ଜାମ୍ ସେଣ୍ଟର ପ୍ରତି ଷ୍ଟେଟ୍ରେ ଆର ଏକ୍ଜାମ୍ ସେଣ୍ଟର୍ସ କଣ୍ଡକ୍ଟ କରାଯିବ। ଓକେ, ସେଥିପାଇଁ ଓଡ଼ିଶାର ପିଲା ଓଡ଼ିଶାରେ ହିଁ ଏକ୍ଜାମ୍ ଦେବେ, ବ୍ୟସ୍ତ ହେବାର ନାହିଁ। କ୍ୟାଣ୍ଡିଡେଟ୍ ସିକିଂ ଟୁ ଆପ୍ଲାଏ ଫର୍ ଇପିଏଫ୍ଓ ଏନ୍ଫୋର୍ସମେଣ୍ଟ ଅଫିସର ରିକ୍ୱାର୍ମେଣ୍ଟ ସୁଡ୍ ବି ଏ ଗ୍ରାଜୁଏଟ୍, ଯେକୌଣସି ଡିସିପ୍ଲିନ୍ରେ ଗ୍ରାଜୁଏସନ୍ କରିଥିବେ। ୟୁପିଏସ୍ସି ଏନ୍ଫୋର୍ସମେଣ୍ଟ ଅଫିସର ସିଲେକ୍ସନ୍ ଉଲ୍ ବି ଡନ୍ ଅନ୍ ଦ ବେସିସ୍ ଅଫ୍ ରିକ୍ୱାର୍ମେଣ୍ଟ ଟେଷ୍ଟ ହ୍ୱିଚ୍ ଇଜ୍ ସିଡ୍ୟୁଲ୍ ଟୁ ବି କଣ୍ଡକ୍ଟ ଅନ୍ 4th October 2020 ଆକ୍ରସ୍ ଦ କଣ୍ଟ୍ରି। ଓକେ, ନେକ୍ସଟ ଏବେ ଆମେ ଦେଖିବା ଆର ଇଏ ବିଷୟରେ। ସରି, ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ସବମିଟିଂ ଅନ୍ଲାଇନ୍ ଆପ୍ଲିକେସନ୍ ଥ୍ରୁ ଓଆର୍ଏ ୱେବସାଇଟ୍ 31 January 2020। ଦ ଲାଷ୍ଟ ଡେଟ୍ ଫର୍ ପ୍ରିଣ୍ଟିଂ ଦ ଆପ୍ଲିକେସନ୍ ସବମିଟେଡ୍ ଅନ୍ଲାଇନ୍ ଆପ୍ଲିକେସନ୍ 1 February 2020। ରିକ୍ୱାର୍ମେଣ୍ଟ ଟେଷ୍ଟ 4th October 2020 ଆଣ୍ଡ ଅଫ୍ଲାଇନ୍ ଟେଷ୍ଟ ହେବ। ଓକେ, ନଟ୍ ଅନ୍ଲାଇନ୍, ଅଫ୍ଲାଇନ୍ ଟେଷ୍ଟ ହେବ। ଓକେ, ଆଣ୍ଡ ଆ ପାଇଁ ତ ଆମେ ସିରିୟସ୍ଲି କୋଚିଂ ମୁଁ ଷ୍ଟାର୍ଟ କରିବି 100%। କାରଣ ଦିସ୍ ଇଜ୍ ଦ ୱାନ୍ ଅଫ୍ ଦ ବେଷ୍ଟ ପୋଷ୍ଟ କୋଚିଂ, ଅନ୍ଲାଇନ୍ କୋଚିଂ ମୁଁ ଷ୍ଟାର୍ଟ କରିବି, ଯଦି ଜଏନ୍ କରିବେ ନିହାତି ଜଏନ୍ କରିବି, ମୁଁ ଡିକ୍ଲେୟାର କରିବି। ଟୋଟାଲ୍ 421 ପୋଷ୍ଟ। ଲେବୁଲ୍ 8 ଇନ୍ ଦ ପେ ମାଟ୍ରିକ୍ 7th ପେ ସିପିସି ଜେନେରାଲ୍ ସେଣ୍ଟର ସର୍ଭିସ୍, ମିନ୍ସ ଆର ଆପଣଙ୍କ ସାଲାରୀ ହେଇଯିବ ମିନିମମ୍ 60,000, 55,000 to 60,000 ସାର୍ ସାଲାରୀ। ଓକେ, ଆପଣ ଚେକ୍ କରିପାରନ୍ତି, ବହୁତ ବଢ଼ିଆ ପୋଷ୍ଟ ଆଣ୍ଡ ସାର୍ ପାୱାର ବି ଭଲ ଥାଏ, 50,000 to 60,000 ପୋଷ୍ଟ ସାଲାରୀ। ଓକେ, ନେକ୍ସଟ ଆର ଏଜ୍ ଲିମିଟ୍ ହେଉଛି 30 years। ଏଜ୍ ଲିମିଟ୍ କେତେ ଦେଇଛି? 30 years। ଏଜ୍ ଲିମିଟ୍ କେତେ? 30 years। ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏନି ସବଜେକ୍ଟସ୍, ଆପଣ ବିଏସ୍ସି କରିଥାନ୍ତୁ, ବିଏ କରିଥାନ୍ତୁ। କ୍ୱାଲିଫିକେସନ୍ସ ଆର୍ ଇଲେକ୍ସିବୁଲ୍ ଆଟ୍ ଦ ଡିସ୍କ୍ରିପ୍ସନ୍ସ ଅଫ୍ ଦ କମ୍ପିଟେଣ୍ଟ ଅଥରିଟି ୟୁନିଅନ୍ ପବ୍ଲିକ୍ ସର୍ଭିସ୍ ଇନ୍ ଦ କେସ୍ ଅଫ୍ କ୍ୟାଣ୍ଡିଡେଟ୍ ଦୋଜ୍ ୱେଲ୍ କ୍ୱାଲିଫାଏ। ଓକେ, 30 years ଆର ମ୍ୟାକ୍ସିମମ୍ ଏଜ୍ ୟୁପିଏସ୍ସି ଏନ୍ଫୋର୍ସମେଣ୍ଟ ଅଫିସର ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ ବି ନିହାତି ଦେଖିବା, ଏକ୍ଜାମ୍ ପ୍ୟାଟର୍ଣ୍ଣଟା ଦେଖିବା। ମୁଁ ତ ପଛରେ ଆପଣଙ୍କୁ ଡିସ୍କସନ୍ କରିବି। ଏକ୍ଜାମ୍ ପ୍ୟାଟର୍ନ ହେଉଛି ଦ ଟେଷ୍ଟ ୱିଲ୍ ବି ଅପ୍ 2 hours ଡ୍ୟୁରେସନ୍ସ। ଓକେ, ଅଲ୍ କୋଶ୍ଚିନ୍ସ ୱିଲ୍ କ୍ୟାରି ଇକ୍ୱାଲ୍ ମାର୍କ୍ସ, ଦ ଟେଷ୍ଟ ୱିଲ୍ ବି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ ୱିଥ୍ ମଲ୍ଟିପୁଲ୍ ଚଏସ୍ ଆନ୍ସର, ଦ ମିଡିୟମ୍ ଅଫ୍ ଦ ଟେଷ୍ଟ ୱିଲ୍ ବି ବୋଥ୍ ହିନ୍ଦୀ ଅର୍ ଇଂଲିଶ, ଦେୟାର୍ ୱିଲ୍ ବି ନେଗେଟିଭ୍ ମାର୍କିଂ, ରଙ୍ଗ ଆନ୍ସର 1/3 ମାର୍କ ଅଫ୍ ଦ ଡିଡ଼ର ଟେକ୍ ସପୋଜ୍ 1/3 ହେଉଛି 0.3 ମାର୍କ। ଓକେ, 0.3 ଆପଣଙ୍କର କଟିଯିବ। ଓକେ, ଏନ୍ଫୋର୍ସମେଣ୍ଟ ଆସିବ ସିଲାବସ୍ ଦେଖନ୍ତୁ। ଜେନେରାଲ୍ ଇଂଲିଶ ଟୁ ଇଭାଲୁଏଟ୍ କ୍ୟାଣ୍ଡିଡେଟ୍ସ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ୱାର୍କମ୍ୟାନ୍ ଲାଇକ୍ ୟୁଜ୍ ଅଫ୍ ୱାର୍ଡ୍ସ। ଓକେ, ସବୁ କମ୍ପ୍ଲିଟ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ନୋ ଇସ୍ୟୁ। ଇଂଲିଶ ବହୁତ ଇଜି ଆର, ଆପଣ ଭାବୁଥିଲେ ବହୁତ ଟଫ୍, ବହୁତ ଇଜି, ବଟ୍ ଟପ୍ ସେସନ୍ସ ହେଉଛି ଏଗୁଡ଼ା ଆପଣଙ୍କୁ। ଦେଖନ୍ତୁ, ଇଣ୍ଡିଆନ୍ ଫ୍ରିଡମ୍ସ ଅର୍ ଷ୍ଟ୍ରଗଲ୍ସ, କରେଣ୍ଟ ଇଭେଣ୍ଟସ୍ ଆଣ୍ଡ ଡେଭଲପମେଣ୍ଟ ଇସ୍ୟୁ, ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମିକ୍ସ, ଜେନେରାଲ୍ ଆକାଉଣ୍ଟିଂ ପ୍ରିନ୍ସିପଲ୍। ଜେନେରାଲ୍ ଆକାଉଣ୍ଟିଂ ପ୍ରିନ୍ସିପଲ୍ସ ବହୁତ ଇଜି ଚାପ୍ଟର୍ସ, ଆ ପାଇଁ ଆଉ କିଛି ଏବେ ବ୍ୟସ୍ତ ହେବାର ନାହିଁ। ଆର କେମିତି କ'ଣ କମ୍ପ୍ଲିଟ୍ କରାଯିବ ମୁଁ ଅନ୍ଲାଇନ୍ କ୍ଲାସ୍ରେ କମ୍ପ୍ଲିଟ୍ କରିବି। ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ଆଣ୍ଡ ଲେବର୍ ଲଜ୍ ବହୁତ ଇଜି, ଜେନେରାଲ୍ ସାଇନ୍ସ ଆଣ୍ଡ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆଟିଚ୍ୟୁଡ୍, ମିନ୍ସ ମ୍ୟାଥ୍, ଇଂଲିଶ, ରିଜନିଂ ଆଣ୍ଡ ଆପଣଙ୍କର GS, 4 ସବଜେକ୍ଟ୍ସ। ଓକେ, ନା ସୋସିଆଲ ସିକ୍ୟୁରିଟି ଇନ୍ ଇଣ୍ଡିଆ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିବା, କିଛି ଅସୁବିଧା ହେବନି ଆପଣଙ୍କ ପାଇଁ। ଓକେ, ସବୁ କ୍ଲାସ୍ ଆମେ ଡିସ୍କସନ୍ କରିବା। ହାଉ ଟୁ ଆପ୍ଲାଏ, ଦ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ସ କ୍ୟାନ୍ ଆପ୍ଲାଏ ଅନ୍ଲାଇନ୍ ଇନ୍ ଥ୍ରୁ ଅଫିସିଆଲ ୱେବସାଇଟ୍ www.epsconline NIC ଅନ୍ ଅର୍ ବିଫୋର 31 January 2020। ଦେଖନ୍ତୁ, କୋର୍ସ ଫିସ୍ ହେଉଛି ଓନ୍ଲି 25 rupees,
एससी एंड एसटी वुमेन कैंडिडेट नो फीस ओके डिस्कशन हो गला आप सहित यूपीएससी साइट को जाती जल्दी जल्दी अप्लाई करा चेस्टा करूँ छोटे इनफर्मेशन थी देदेली थैंक यू वेरी मच फॉर वाचिंग दिस वीडियो हाँ वीडियो को समस्त सहित सेयार करेंगे समस्ते भी जानवा दरकार थैंक यू।